ଦୁର୍ନୀତିର ଗନ୍ତାଘର ପୋଲଗଡ଼ ତହସିଲ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଲାଞ୍ଚ କାରବାର ନେଇ ଅଡୁଆରେ ବିଡିଓ ଧୋବେଇ ନାୟକ। ପୋଲଗଡ଼ ବିଡିଓ ଧୋବେଇ ନାୟକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ବିଡିଓ ତହସିଲ ଓ ସବ୍ ରେଜିଷ୍ଟ୍ରାର ଦାୟିତ୍ୱ ନେବା ଦିନଠାରୁ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି ପୋଲଗଡ଼ ବାସିନ୍ଦା। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗରେ ଅଭିଯୋଗ କରିଥିଲେ ପ୍ରଭାତ ପରିଡ଼ା। ଘଟଣାକୁ ଗୁରୁତର ସହ ନେଇ ବିଭାଗର ଯୁଗ୍ମ ସଚିବ ଜିଲ୍ଲାପାଳଙ୍କୁ ଚିଠି କରିବା ସହ 15 ଦିନ ମଧ୍ୟରେ ତଦନ୍ତ ସାରି କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ। ତେବେ ଅଗଷ୍ଟ 3 ତାରିଖରୁ ଚିଠି ହୋଇଥିବା ବେଳେ ଏଯାଏଁ ତଦନ୍ତ ଆରମ୍ଭ କରିନାହାନ୍ତି ଜିଲ୍ଲାପାଳ। ତହସିଲ ତ ଗୋଟେ ମାନେ ଗନ୍ତାଘର ପାଲଟିଛି। ପଇସା ନହେଲେ କୌଣସି ଲୋକଙ୍କର କାମ ହୋଇପାରିବ ନାହିଁ। କି ଦୁର୍ନୀତି ସେଠି ଚାଲିଛି ଆଶ୍ଚର୍ଯ୍ୟ କଥା। ଗୋଟେ ବର୍ଷ ହେଲାଣି ସେ ବଡ଼ବାବୁ କୁହନ୍ତୁ ସେ ଜ୍ଞାନବାବୁ କୁହନ୍ତୁ, ମୁଁ ନିଜେ ସେ ଲୋକକୁ ନେଇ ବାରମ୍ବାର ତାଙ୍କୁ ଦେଖା କରିବା ପରେ ଆଜି ହେବନି, କାଲି ହେବନି, ଏଇଟା ହେଲାନି, ସେଇଟା ହେଲାନି, ଆମକୁ ଡିଷ୍ଟର୍ବ କରୁନୁ, ଆମ ପାଖରେ ସମୟ ନାହିଁ, ଏମିତି କରି ଆଜି ପର୍ଯ୍ୟନ୍ତ ତା'ର କୌଣସି କାର୍ଯ୍ୟକ୍ରମ ତ କଲେନି, ତା'ର ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ପ୍ରଶାସନକୁ ଅନୁରୋଧ କରୁଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ ଯେ ତହସିଲ ଅଫିସରେ ଚାଲିଥିବା ଦୁର୍ନୀତି ତାକୁ କେମିତି ବନ୍ଦ କରାଯାଉ ଏବଂ ଲୋକଙ୍କର କେମିତି ସଫଳ ରୂପାୟନ ହୋଇପାରିବ ତାଙ୍କ କାର୍ଯ୍ୟକ୍ରମ ଏବଂ ସେମାନେ ଗରିବ ଲୋକ ତା'ର ନ୍ୟାୟ ପାଇବେ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ। ଟିଭି ହେଲେ ଟିକିଏ ବି ଧରାପଡ଼ୁନାହାନ୍ତି କି ବଡ଼ ଅଫିସର ମାନେ ଯେଉଁମାନେ ଅଛନ୍ତି ସେମାନେ ଦବାଇ ଦେବାକୁ ଚାହୁଁଛନ୍ତି। ହୁଏତ ତାଙ୍କ ନିଜ ଲୋକ ହୋଇଥିବ, ଆଜି ବଡ଼ବାବୁ ଦବାଇ ଦେବାକୁ ଚାହୁଁଛନ୍ତି। ସିଏ ଯଦି ବଡ଼ବାବୁ ଆଜି ମୋ ଜାଗାରେ ଥାନ୍ତେ, ତାଙ୍କ ସାଙ୍ଗରେ ଏସବୁ ହୋଇଥାନ୍ତା, ସିଏ ଆଜି ସମ୍ଭାଳିଥାନ୍ତେ କି? କିନ୍ତୁ ସିଏ ସମ୍ଭାଳି ନଥାନ୍ତେ, ତାଙ୍କର ଲମ୍ବା ହାତ ଅଛି ନା। ଆମେ ସବୁ ଛୋଟ ଲୋକ, ମଳିମୁଣ୍ଡିଆ ଚାଷୀ ଲୋକ, ତେଣୁ କରିକି ଆମ ଦୁଃଖ ଏଠି କେହି ବୁଝନ୍ତିନି କି କେହି ବି ବୁଝିବେ ବି ନାହିଁ। ପୋଲଗଡ଼ ତହସିଲରେ ବିନା ଲାଞ୍ଚରେ କାର୍ଯ୍ୟ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଲୋକଙ୍କୁ ପଟ୍ଟା ବଣ୍ଟନ ପାଇଁ ଭ୍ରାମ୍ୟମାଣ ଗାଡ଼ିର ଶୁଭାରମ୍ଭ ହୋଇଥିଲେ ମଧ୍ୟ ତାହା କୌଣସି କାମରେ ଆସୁନି। ଆବେଦନ କରିବାର ବର୍ଷ ବର୍ଷ ପରେ ବି ଲୋକଙ୍କୁ ମିଳୁନି ପଟ୍ଟା। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ମହିଳାଙ୍କୁ ଅସଦାଚରଣ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ ବେନ୍ ଟଙ୍କା କାରବାର ହେଉଥିବା ଅଭିଯୋଗ ହୋଇଛି। ତେଣୁ ଭିଜିଲାନ୍ସ ଦ୍ୱାରା ତଦନ୍ତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଇଏ ଦୁର୍ନୀତିଟା ସମସ୍ତେ ଭାବୁଛନ୍ତି ତହସିଲଦାର କରିଛି କି ବିଡ଼ିଓ କରିଛି, କିନ୍ତୁ ତହସିଲଦାର ବିଡ଼ିଓ ସାଙ୍ଗରେ ଅଛନ୍ତି କିଛି ଦଲାଲ ପ୍ରକୃତିର ଲୋକମାନେ ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ସବୁଜ ଲୋକ। ଏହାକୁ କ'ଣ ତହସିଲଦାର ଜାଣୁନାହାନ୍ତି ନା ସବକଲେକ୍ଟର ଜାଣୁନାହାନ୍ତି ନା ବିଡ଼ିଓ ଜାଣୁନାହାନ୍ତି ନା ନାଇଁ ମାନ୍ୟବର ଜିଲ୍ଲାପାଳ ଜାଣୁନାହାନ୍ତି? ଜିଲ୍ଲାପାଳଙ୍କୁ ଏତେ କଥା କହିବାକୁ ପଡ଼ିବ କ'ଣ? ସେ ତଦନ୍ତ କରନ୍ତୁ। ଆସୁଛନ୍ତି କ'ଣ ଏଠି ବୁଲିକି ଖାଇବାକୁ ଯିବା ପାଇଁ? ବ୍ଲକରେ ଖାଇବେ ଯିବେ କି ତଦନ୍ତ କରୁଛନ୍ତି? ବଡ଼ ବ୍ଲକକୁ ଆସିଥିଲେ, ଏବେ ମଝିରେ ମୁଁ ଶୁଣିଲି ସେ ଆସିଲେ ବ୍ଲକରେ ଖାଇଲେ ପିଇଲେ ଗଲେ। ଇଏ ଖାଇବା ପିଇବା ଯୁଗ ଚାଲିଛି, ଏଠି କେତେ ଦିନ ଖାଇବେ ଗରିବଙ୍କର ଲୋକଙ୍କର ପଇସାକୁ ନେଇକି? ତୁରନ୍ତ ତଦନ୍ତ କରାଯାଉ ଏବଂ ଆରେଷ୍ଟ କରାଯାଉ। ଏଠି ପ୍ରଶ୍ନ ଉଠୁଛି, ଦୁର୍ନୀତି ନେଇ ଏତେ ଅଭିଯୋଗ ପରେ ବି କାହିଁକି ଚୁପ୍ ଜିଲ୍ଲାପାଳ? ନିର୍ଦ୍ଦେଶ ମିଳିବାର ମାସେ ପରେ ବି କାହିଁକି ଆରମ୍ଭ ହୋଇନି ତଦନ୍ତ? ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପଛରେ କାହାର ରହିଛି ହାତ? ବେଗୁନିଆରୁ ବିଷ୍ଣୁ ପ୍ରସାଦଙ୍କର ଅର୍ଗସ୍ ନ୍ୟୁଜ୍।